ଏବେ ଏବେ ଦଶମ ପିଲାଙ୍କ ରେଜଲ୍ଟକୁ ନେଇ ଆସିଲା ଏକ ବହୁତ ହି ବଡ଼ ଖବର ଯାହାକି କେବେ ବାହାରିବ। ମ୍ୟାଟ୍ରିକ୍ ପିଲାଙ୍କ ରେଜଲ୍ଟ ଏବେ ଆସିଛି ଏକ ନୂଆ ଅପଡେଟ। ଆଜିର ଭିଡିଓରେ ଆପଣ ସବୁକିଛି ଇନଫର୍ମେସନ ପାଇଯାଇପାରିବେ। ଯେଉଁମାନେ ବି ସବୁ ଦଶମ ପରୀକ୍ଷା ଦେଇଥିଲେ ସେମାନଙ୍କ ପାଇଁ ଆଜିର ଭିଡିଓଟି ବହୁତ ହି ୟୁଜଫୁଲ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହି ବୁଧବାର ଦିନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ଦଶମ ରେଜଲ୍ଟ କେବେ ବାହାରିବ ଏ ନେଇ ମିଡିଆରେ ମଧ୍ୟ ପ୍ରକାଶ କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ବର୍ତ୍ତମାନ ଖାତା ଦେଖା ଶେଷ ହୋଇସାରିଛି ଆଉ ଟ୍ୟାବୁଲେସନ କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବୋର୍ଡ ପକ୍ଷରୁ ଫଳାଫଳ ଘୋଷଣା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେଣୁ ମେ ମାସ ଶେଷ ସୁଦ୍ଧା ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏହିଭଳି ଅପଡେଟ୍ ମିଳିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, କାହିଁକି ନା ଅନ୍ୟପଟେ ଯୁକ୍ତ ଦୁଇ ପିଲାଙ୍କର ଖାତା ଦେଖା ଚାଲିଛି ବୋଲି ମନ୍ତ୍ରୀ ଏକଥା ଜଣାଇଛନ୍ତି। ଯାହାକି ଅପଡେଟ୍ ମିଳୁଛି ଦଶମ ପିଲାଙ୍କର ଖାତା ଦେଖା ଅଲରେଡି ଶେଷ ହୋଇଗଲାଣି ଆଉ ବର୍ତ୍ତମାନ ଟ୍ୟାବୁଲେସନ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କହିବା ଅନୁସାରେ ଏହି ମେ ମାସ ଶେଷ ତାରିଖ ସୁଦ୍ଧା ଆପଣଙ୍କର ଦଶମ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଯାଇପାରେ। କିନ୍ତୁ ଏକଥା ବି ସେ ଜଣାଇଛନ୍ତି, ଯେହେତୁ ଏବେ ପ୍ଲସ୍ ଟୁ ପିଲାଙ୍କର ଖାତା ଦେଖା ଚାଲିଛି ସେଥିପାଇଁ ଦଶମ ରେଜଲ୍ଟ କେବେ ବାହାରିବ ତାର ପର୍ଟିକୁଲାର ଡେଟ୍ ଆନାଉନ୍ସମେଣ୍ଟ କରାଯାଇନି। କେବଳ ଏହା ଜଣାଇ ଦେଇଛନ୍ତି ଯେ ମେ ମାସ ଶେଷ ସୁଦ୍ଧା ଦଶମ ପିଲାଙ୍କର ପରୀକ୍ଷା ଫଳ ସେମାନେ ପାଇଯାଇପାରିବେ ବୋଲି।